நட்சத்திர नमस्कार ईसु वितर्क ईसु अफ दि आवर को स्वागत करुच्छ मलेख सचिदानंद आज वितर्क रही एक साधारण और समस्त बेस गुरुत्वपूर्ण टॉपिक बिना नियंत्रण में बढ़ी चली पर दर दर बढ़ुच्छे सेना कमार ना धरुनी प्याज पाई आलू पाई विरोध हो रास्ता रख आम गणमाध्यम चर्चा मध्य करुचे राजनैतिक दल मैंने आरोप प्रत्यारोप करुचंती विरोधी दल ए दरदाम ना भोटर को हाथ सरकार गढ़ुचंती हेले साधारण लोक आज भी 100 टंका रे प्याज आउ 30 रु 40 टंका रे किनुची आलू तेबे किपरि कमिबो प्याज दर बा परिबा दर केउठी रहिछि समस्या चाष क्षेत्र में ना गोदाम रे, ना कला बजारी पाखे ना सरकार हाथ में रही सबूर समस्या समाधान तेरे यही प्रश्न नहीं आज वितर्क रही परिपा को पाउनी हाथ तेज आज आलोचना आम सहित अच्छा पंचानन कानू पूर्वतन अर्थमंत्री पाखु जानवाक चाहिए कि सरकार कौन करें पर दर को नियंत्रण करने सहित स्वागत आपंक नक्षत्र न्यूज कार्यक्रम को तेज डॉक्टर पीसी शतपथी अच्छा कृषि वैज्ञानिक अच्छा पाखु जाना जो वैज्ञानिक दिग कौन रही जहाद्वारा कि आम पर नियंत्रण कर प्रडक्शन बढ़े पारा आम सहित अच्छा गयाधर स्वाई अच्छा एक नंबर मार्केट एक नंबर हाटर संपादक अच्छा एक नंबर हाटर तेज जाना आम जोगाण व्यवस्था स्टोरेज आरदाम बढ़ पाखापाखि सब व्यवस्था सहित जड़ित रही विषय में कमी कौन कर आलोचना करवा तेज समस्त स्वागत करुच्छी आम कार्यक्रम को तो मुझ आरंभ करी गयाधर स्वाई पाखु बर्तमान मार्केट अवस्था आपण सहित जड़ित रही मार्केटर जोगाण व्यवस्था सहित जड़ित अच्छा गोदाम स्टोरेज व्यवस्था सहित जड़ित रही तेज बर्तमान दरदाम पूर्व भी आप देखते बहु पूर्व जहाँ दरदाम थिला बर्तमान धीरे धीरे बिना नियंत्रण में बढ़ी चली तेज कौन देखुं कहीं बढ़ुची पर दर एक जानते जे जो फाइल आसला पूर्व जहाँ रेट थी आम तो प्रथम कथा कह आम राज्य पनीपरिया बर्षा दिन टी अनुकूल नुहे आम राज्यर अधिकार मान अधारू अधिका अंचल जलमग्न हुए वर्षा ऋतु पनीपरिया आमर बेसी आमदानी हुए नहीं ओडिशा रे जहाँ भी आमदानी हुए तादेरे बाहर राज्यर किसी पनीपरिया आसी से आम मार्केट को चढ़ाए विगत दुई तीन वर्ष भितर आम देखुचु लक्ष्य करुचु जे अन्य राज्यर प्राय संपूर्ण पनीपरिया आसू आम राज्यर जी आसूला ताठू अर्धाधिक आउ पनीपरिया आसुनि मार्केट सहित आपत जड़ित अच्छा दस वर्ष या पांच वर्ष पूर्व कथा देखा जहाँ मार्केटर प्राइस था बर्तमान मार्केट प्राइस को भी आपड़ देखुं तेज कौन एमती फरक हो गला जोद्वारा कि बर्तमान नियंत्रण बाहर को चली जाइए पर पनीपरिया दर ए जोड़िए जिनस रोच आपने जानते जे चाष चाषी जो चाष करने कथा पर्याप्त परिमाण रे जो चासी चाष कर पाखे जमी ना जो माने प्रकृत चासी चाष कर भाग चाष आपण गोटे फैक्टर द्वितीय जो छोट छोट चाषी माने चाष कर से माने जो ज्ञानकौशल चाष करने कथा से ज्ञानकौशल माने अभाव रोच द्वितीय तृतीय हूँ जो पापाग आम राज्यर पापाग चाषी की अनुकूल होना तेणु तापाई जो आमर ज्ञानकौशल आधुनिक ज्ञानकौशल जो चाष होती प्रोत्साहन आवश्यकता रही कारण जी चाष होता ताठू चाष कमला किंतु जो मैंने खाइबा वाला अधिका मात्रा बढ़ीगले जनसंख्या बढ़ुची खाद्यर चाहिदा बढ़ुची से सब समस्या हूँ द्वितीय तृतीय कथा हूँ आपणकर जो अन्य राज्य मानक जो चाष होगु एत भेराइटर पनीपरिया आसुनुला एवं आम मैंने बहुत भेराइटर पनीपरिया पाई किंतु जी आवश्यक आम राज्य जोगे पारना कारण आम पापाग अनुकूल आम फसल ना ये सीजन में पापाग कथा उठाऊँ वैज्ञानिक कौशल कथा उठाऊँ लोकों जनसंख्या बढ़वार कथा कहते विशेष भाव वैज्ञानिक प्रणाली कथ को आसूँ तेज वैज्ञानिक कृषि वैज्ञानिक अच्छा शतपथी बाबू आपन को जानवाक चाहिए कौन एमती से जहाँ प्रक्रिया थी अधिक उत्पादन होता कि तार उत्पादन हार कमी वैज्ञानिक दृष्टिकोण आम पछे जाइंट ना आउ किसी समस्या रही आम आलु चाषर जी देखा जे चाषी मैंने जो प्रोत्साहन पा ना आउ पैसा पा ना जहाँफल कि आस्ते आस्ते से विमुख हो जाऊँ चाष करने यहाँ हूँ नंबर एक कारण
ଆଉ ସରକାରଙ୍କର ଯେତେ ପଲିସି ଅଛି ସେ ପଲିସି ତାଙ୍କୁ ସୁହାଉ ନାହିଁ, ଆଉ ତାଙ୍କର ଯେଉଁ ଲୋନ୍ ସୁବିଧା ଆଉ ବ୍ୟାଙ୍କ ମାନେ ଆଗେଇ ଆସିବା କଥା, ତା ଅପେକ୍ଷା ପରେ ମିଡ଼ିଲମ୍ୟାନ୍ ମାନେ ଅନ୍ୟ ଷ୍ଟେଟ୍ର ଲୋକ ମିଡ଼ିଲମ୍ୟାନ୍ ଆସି ସେମାନେ ଦେଉଛନ୍ତି ଚାଷୀଙ୍କୁ ଲୋନ୍ରେ ମଞ୍ଜି ଦେଉଛନ୍ତି, ବିହନ ଦେଉଛନ୍ତି, ତାପରେ ସାର ଦେଉଛନ୍ତି, ତାଙ୍କଠୁ ନେଇକି ସେମାନେ ଚାଷ କରିକି ତାଙ୍କର ସେ ପ୍ରଡ୍ୟୁସ୍ଟା ନେଇ ଯାଉଛନ୍ତି। ପଇସା କଥା, ପ୍ରୋତ୍ସାହନ କଥା, ସରକାରଙ୍କର କଥା, ସରକାରଙ୍କ କାମ ଏସବୁ, କିନ୍ତୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ଆମେ ପଛେଇ ଯାଇଛନ୍ତି କି ପାଣିପାଗରେ କିଛି ପରିବର୍ତ୍ତନ ଆସିଛି ଯୋଉଦ୍ୱାରା କି ଉତ୍ପାଦନ କମିଯାଇଛି? ନାଇଁ ନାଇଁ, ମୁଁ କହିବି ଉତ୍ପାଦନ କମିବ ନାହିଁ, କିନ୍ତୁ ଚାଷୀ ଦେଖୁଛନ୍ତି ଆଳୁ ଗୋଟେ ପେରିସେବୁଲ କମୋଡ଼ିଟି। ଆପଣଙ୍କର କୋଲ୍ଡ ଷ୍ଟୋର୍ ଦେଖନ୍ତୁ, 80% କୋଲ୍ଡ ଷ୍ଟୋର୍ ଓଡ଼ିଶାରେ ଯେତେ ଅଛି ମାନେ ବହୁତ ଡିଫଙ୍କ୍ଟ ହୋଇଯାଇଛି। ଏଣୁ ଆପଣଙ୍କ ଆଳୁ ଗୋଟେ ଜିନିଷ ଚାଷ କରିସାରିଲା ପରେ ସାଙ୍ଗ ହାରଭେଷ୍ଟ କଲାପରେ ତାକୁ ଇମିଡ଼ିଏଟଲି କୋଲ୍ଡ ଷ୍ଟୋର୍ରେ ରଖିବା କଥା। ଏଣୁ ଯେହେତୁ କୋଲ୍ଡ ଷ୍ଟୋର୍ ଆମର ନାହିଁ ନାହିଁ ମାନେ ବହୁତ ଡିଫଙ୍କ୍ଟ ହୋଇଯାଇଛି, ଯାହାଫଳରେ କି ଚାଷୀ ରଖିପାରୁନି, ଡିଷ୍ଟ୍ରେସ୍ ସେଲ୍ କରୁଛି, ସେ ପଇସା ପାଇପାରୁନି। ତେବେ କୃଷି ବୈଜ୍ଞାନିକ ଦୃଷ୍ଟିକୋଣରୁ ଆମେ ସକ୍ଷମ ଅଛନ୍ତି ଚାଷ କରିବା ପାଇଁ, କିନ୍ତୁ ସମସ୍ୟା ଆମ ପାଖରେ ରହୁଛି ଷ୍ଟୋରେଜ୍ ବ୍ୟବସ୍ଥାର, ସରକାରୀ ପଲିସିର ଅଭାବ ରହୁଛି, ଲୋକମାନଙ୍କର ପ୍ରୋତ୍ସାହନ ଓ ପଇସାର ଅଭାବ ରହୁଛି ବୋଲି କହୁଛନ୍ତି ଆପଣ। ହଁ, ସେଇଟା ହେଉଛି ମୁଖ୍ୟ କାରଣ। ଆଉ ଗୋଟେ ହେଉଛି ଆଳୁ ଚାଷ କରିବା ପାଇଁ ଆପଣଙ୍କ ମାନେ ଆଳୁର ମଞ୍ଜିଟା ଆପଣଙ୍କର ଏଇଠି ଓଡ଼ିଶା କି ୱେଷ୍ଟବେଙ୍ଗଲ ସୁଟେବୁଲ ନୁହଁ, ଆମକୁ ପ୍ରତିବର୍ଷ ନର୍ଥ ମାନେ ପଞ୍ଜାବ ଆଡ଼ୁ ପଞ୍ଜାବରୁ ଆସୁଛି, ସରକାର ଦେଉଛନ୍ତି, କିନ୍ତୁ ଆମର ପ୍ରୋତ୍ସାହନ ଅଭାବରୁ ଚାଷୀ ଚାଷ କରିକି ସେଥିରେ ଲାଭ ପାଇପାରୁନାହାନ୍ତି, ଏଣୁ ସେମିତି ଟିକିଏ ବିମୁଖ ହୋଇଯାଉଛି। ଆଉ ନହେଲେ ଆଳୁ ଚାଷର ଆମର ବୈଜ୍ଞାନିକ ପ୍ରଣାଳୀ ଅଛି ଯେଉଁଟାକି ହେକ୍ଟର ପିଛା ଆମେ 400 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ କରିପାରିବା। ପଞ୍ଜନ ବାବୁ ଆପଣଙ୍କ ପାଖକୁ ଯିବି ବର୍ତ୍ତମାନ। ଯାହା ସମସ୍ୟା ସମ୍ଭାବରେ ଶୁଣିଲେ କି ଆମ ଯୋଗାଣ ବ୍ୟବସ୍ଥାରେ ଅଭାବ ରହିଯାଇଛି, ଚାଷ ପାଇଁ ପର୍ଯ୍ୟାପ୍ତ ଜଳବାୟୁ ପାଣିପାଗ ମଧ୍ୟ ଅଛି, ବୈଜ୍ଞାନିକ କୌଶଳ ବି ଆମ ପାଖରେ ଅଛି, କିନ୍ତୁ ଚାଷୀ ବିମୁଖ ହେଉଛନ୍ତି, ସରକାରୀ ଷ୍ଟ୍ରାଟେଜିର ଅଭାବ ରହୁଛି, ସରକାରଙ୍କ ମନୋବୃତ୍ତିର ଅଭାବ ରହୁଛି, ଚାଷୀମାନେ ବିମୁଖ ହୋଇଯାଉଛନ୍ତି ଚାଷ କରିବା ପାଇଁ। କ'ଣ କରାଯାଇପାରିବ, ସରକାର କ'ଣ କରିପାରିବ ବର୍ତ୍ତମାନ ସ୍ଥିତିରେ ଯେଉଁଦ୍ୱାରା କି ଚାଷ ପ୍ରଡକ୍ସନ୍ ବଢ଼ିବ ଆଉ ନିୟନ୍ତ୍ରଣ ହେବ? ଦୁଇ ଜଣ ଯାକ ନିଜର ଅଭିଜ୍ଞତା, ପ୍ରତ୍ୟକ୍ଷ ଓ ପରୋକ୍ଷ ଅଭିଜ୍ଞତାରୁ ଯାହା କହିଲେ ତା'ର ସେଇଟା ହେଉଛି ପ୍ରକୃତର ନିର୍ଯାସ, ତା ଭିତରୁ ଆମେ ବାହାର କରିପାରିବା। ଆମେ କ୍ଲାଇମେଟ୍ କଥା ବିଚାର କଲେ ଆମର 5ଟି ଜିଲ୍ଲା ଅଛି ଯେ ସବୁଠାରୁ ପରିବା ଉତ୍ପାଦନର କୁ ସହଯୋଗ କଲାଭଳି 5ଟି ଜିଲ୍ଲା ଅଛି, ଯେଉଁଠିକି ବାତ୍ୟା ବନ୍ୟା ବିଶେଷ ଭାବରେ ସେଠି କ୍ଷତିଗ୍ରସ୍ତ କରାଇ ନଥାଏ। ସେ ହେଲା ଫୁଲବାଣୀ, ସେ ହେଲା କେଉଁଝର, ସେ ହେଲା କୋରାପୁଟ, ମୁଁ ଯେଉଁ ଜିଲ୍ଲାମାନଙ୍କର ନାଁ କହୁଛି ଆପଣ ଲକ୍ଷ୍ୟ କରିବେ, ସେ ହେଲା କଳାହାଣ୍ଡି ଏବଂ ସେ ହେଲା ବଲାଙ୍ଗୀର। ଏଇ 5ଟି ଜିଲ୍ଲାରେ ମରୁଡ଼ି ହୁଏତ କିଛି ପରିମାଣରେ ବଲାଙ୍ଗୀରରେ ପଡ଼େ ଇଏ କରେ, କିନ୍ତୁ ଇଏର ଆମର ଯେଉଁ ରବି ଫସଲ ବା ଏଇ ଯେଉଁ ଶୀତଦିନିଆ ଫସଲ ପନିପରିବା ଏବଂ ଖରାଦିନିଆ ପନିପରିବା ପାଇଁ ଯଦି ଆମେ ପାଣି ଯୋଗାଇ ପାରିବା, ଇଏ 5ଟି ଜିଲ୍ଲା ହେଉଛି ଖୁବ୍ ଭଲ ଜିଲ୍ଲା, କାରଣ ଶୀତ ଖୁବ୍ ଶୀଘ୍ର ପଡ଼େ, ଶୀତଟା ହେଉଛି ଗୋଟେ ଦରକାର କାହିଁକି ଆମର ଶୀତ ପଡ଼େ, ଆମର ଫୁଲବାଣୀରେ ପଡ଼େ, ମୟୂରଭଞ୍ଜ ଅଞ୍ଚଳରେ ପଡ଼େ, ମୟୂରଭଞ୍ଜ କେଉଁଝରର ସେ ଯେଉଁ ଅଞ୍ଚଳରେ ସେଠି ପଡ଼େ, ଏବଂ ଆମର ଏପଟେ ମଧ୍ୟ କୋରାପୁଟ ଅଞ୍ଚଳରେ ଯେଉଁ ଆମେ କହୁ ସେଠି ପଡ଼େ, ଏବଂ ଆମେ ସେଠି ଭଲ ଉତ୍ପାଦନ ଆଜି ଦିନରେ ମଧ୍ୟ ଅନେକ ବିନ୍ ବା କୋବି ବା କ୍ୟାପ୍ସିକମ୍ ଆମେ ଯେଉଁ ନୂଆ ନୂଆ ଦେଖୁଛେ ଆସି ପହଞ୍ଚୁଛି ପରିବା, ଏଇସବୁ ଅଞ୍ଚଳରୁ ଆସିଥାଏ। ସୋ ସରକାରଙ୍କ ଆମର ଗୋଟିଏ ନିର୍ଦ୍ଦିଷ୍ଟ ଷ୍ଟ୍ରାଟେଜି ବା କୌଶଳ ଚାଷ ପାଇଁକି ରହିବା କଥା, ଯାହାକି ଗତ 10 ବର୍ଷ ହେଲା ମୁଁ ଲକ୍ଷ୍ୟ କରୁଛି ତାହା ସେ ମୋଟରୁ ଆଦୌ ନାହିଁ। ତେବେ ସରକାର ବିଫଳ ହେଉଛନ୍ତି, କ'ଣ ଷ୍ଟ୍ରାଟେଜି ହେବା ଦରକାର? କହିଦେଉଛି, ସେଇଥିପାଇଁ ଷ୍ଟ୍ରାଟେଜିଟି କହୁଛି। ପ୍ରଥମ ଷ୍ଟ୍ରାଟେଜି ହେବ ଏରିଆ କ୍ଲଷ୍ଟର ଆପ୍ରୋଚ୍, ଯାହା ସେ କହୁଥିଲେ ଯେ ଛୋଟ ଚାଷୀ, ବଡ଼ ଚାଷୀ, ଅଳ୍ପ ଅଳ୍ପ ଚାଷୀ, ଅଳ୍ପ ଚାଷୀ ନୁହେଁ, ମୋ ଗାଁରେ ସବୁଠାରୁ ବେଶୀ ଆଳୁ ଚାଷ ହେଉଥିଲା, ମାତ୍ର 12 ଖଣ୍ଡ ଗାଁ, ଖଇରାତ ବୋଲି ଗୋଟିଏ ଗାଁ ଏବଂ ବାଗଲପୁର ଦାମୋଦରପୁର ବୋଲି 2 ଖଣ୍ଡ ଗାଁ, ଅଲିଙ୍ଗି ବୋଲି ଗୋଟେ ଗାଁ, ଏଠି କ୍ଲଷ୍ଟର ଆପ୍ରୋଚ୍ ହେଉଥିଲା, କିନ୍ତୁ ଆଳୁ ଆସିକରି ଯେଉଁ ରହିବା ପାଇଁ ଯେଉଁ କୋଲ୍ଡ ଷ୍ଟୋରେଜ୍ ଥିଲା ଆମ ପାଖରେ, ପିପିଲିର କୋଲ୍ଡ ଷ୍ଟୋରେଜ୍, ଯେଉଁ ଚନ୍ଦନପୁର କୋଲ୍ଡ ଷ୍ଟୋରେଜ୍, ଆମ ପାଖରେ ପ୍ରାୟ 5ଟା ଖଣ୍ଡ କୋଲ୍ଡ ଷ୍ଟୋରେଜ୍ ଥିଲା, ଆଜି ଦିନରେ ସେ କୋଲ୍ଡ ଷ୍ଟୋରେଜ୍ ଖତମ ହୋଇଗଲା। ଖତମ ହୋଇଗଲା ଫଳରେ ଆମର ଆଳୁ ଏବେ ରାଇପୁରରେ ମଧ୍ୟ ସୁନ୍ଦରଗାଁ ପାଖରେ ଆମ ସେଇ ଯେଉଁ ପୁର୍ଣ୍ଣକରା ରାତିରେ ଯେଉଁ ଆଳୁ କୋଲ୍ଡ ଷ୍ଟୋରେଜ୍ଟି ଆମେ ସେ ତିଆରି କରିଥିଲୁ, ତା ଦେହରେ ବରଗଛ ଓସ୍ତ ଗଛ ଉଠିକରି ଭାଙ୍ଗିଗଲା, ସେ ସିନା ତାକୁ କେହି କାମରେ ଲଗାଇଲେ ନାହିଁ। ସେଇ ଯେଉଁ କଥା ହେବା ଫଳରେ ଏ ଯାହା କହୁଥିଲେ ସେ କାହିଁକି ହେଲା ଏମିତି? ଆପଣ ଟିକେ ପୂର୍ବରୁ କହୁଥିଲେ କି, ଆମେ ଆଲୋଚନା ପୂର୍ବରୁ କହୁଥିଲେ କି 37ଟା କୋଲ୍ଡ ଷ୍ଟୋରେଜ୍ ଥିଲା ଆମ ପାଖରେ, କିନ୍ତୁ ବର୍ତ୍ତମାନ 36ଟା ପୁରାପୁରି ଡିଫଙ୍କ୍ଟ ହୋଇ ପଡ଼ିଛି, ପୁରାପୁରି ଡିଫଙ୍କ୍ଟ,
ମାତ୍ର ପାଞ୍ଚଟି ହେଉଛି କାହାକୁ ଦେଇଛନ୍ତି, ପ୍ରାଇଭେଟ୍ ମ୍ୟାନେଜମେଣ୍ଟକୁ ଦେଇଛନ୍ତି ତିନିଟା, ଆଉ ବୋଧେ ଦୁଇଟା ଖଣ୍ଡେ ରଖିଛନ୍ତି ହାତରେ, ମାତ୍ର ପାଞ୍ଚଟି ହେଉଛି ଆଙ୍କର ଅକ୍ତିଆରରେ ଅଛି, ଲୋକଙ୍କ ରିକ୍ୱାୟାରମେଣ୍ଟ ଅଛି। ମୋର କହିବା କଥା ହେଉଛି କ୍ଲଷ୍ଟର ଆପ୍ରୋଚ୍ ନମ୍ବର ୱାନ୍, ନମ୍ବର ଟୁ ଉତ୍ପାଦନକୁ ଆଣିକରି ରଖିବା, ରକ୍ଷଣାବେକ୍ଷଣ କରିବା ନମ୍ବର ଦୁଇ, ତାହେଲେ ଚାଷୀ ସାତ ଆଠ ମାସ ପରେ ତା ପ୍ରକୃତ ମୂଲ୍ୟ ପାଇବ, ଉତ୍ପାଦନର ସାତ ଆଠ ମାସ ପରେ ସିଏ ହେବ ଦୁଇ। ତୃତୀୟ ହେଉଛି ଜଳସେଚନର ବ୍ୟାପକ ବ୍ୟବସ୍ଥା। ଜଳସେଚନରେ ଆମେ ବାରମ୍ବାର ମିଛ କହି ଚାଲିଛୁ, ମୁଁ ଖୋଲାଖୋଲି ଭାବରେ କହୁଛି, ଆଜି CAG ତାଙ୍କ ରିପୋର୍ଟ ଦେଇସାରିଲେଣି ଯେ ସାର ବ୍ୟବହାର ପାଇଁ ଯେଉଁ କଥା ଦେଖାଯାଉଛି ଆମ ରାଜ୍ୟରେ ତାହା ମିଛ, କାରଣ ସାର ପ୍ରକୃତରେ ଆମେ ସେତିକି ବ୍ୟବହାର କରୁନାହୁଁ, କାରଣ ଆମର ଜଳସେଚନ ନାହିଁ, ଜଳସେଚନ ଥିଲେ ତ ସାର ବ୍ୟବହାର କରିବେ। ଏଣୁ ସାର ଉତ୍ପାଦନ ଆମେ ଯେଉଁ ମଡର୍ଣ୍ଣ ଟେକ୍ନୋଲୋଜି କଥା କୁହାଯାଉଛି, ଆମେ ମୋଟ ଉପରେ ସାର ବ୍ୟବହାର କରୁନାହୁଁ, ଏଇଥି ଏକଥା CAG ତାଙ୍କ ରିପୋର୍ଟରେ କହିସାରିଲେଣି। ଜଳସେଚନ ଖରିଫ ବା ଏଇ ଯେଉଁ ଆପଣଙ୍କର ଯେଉଁ ରବି ଫସଲ ଏବଂ ପରବର୍ତ୍ତୀ ଫସଲ ପାଇଁ 13-14% ରବି ଫସଲ ପାଇଁ କି ସମୁଦାୟ ଜଳସେଚନ ଜମିର 17%ରୁ ଉର୍ଦ୍ଧ୍ୱ ନୁହେଁ, ଏବଂ 5%ରୁ 7% ଖରାଦିନ ଫସଲ ପାଇଁ ଜଳସେଚନର ବ୍ୟବସ୍ଥା ଆମ ରାଜ୍ୟରେ ଏପର୍ଯ୍ୟନ୍ତ ହେଇନାହିଁ, ଯିଏ ଯେତେ ମିଛ କୁହନ୍ତୁ। ପଞ୍ଚନ ବାବୁ, ଆପଣଙ୍କ ପାଖକୁ ଆସିବି ବର୍ତ୍ତମାନ, କିଭଳି ସରକାର ପଦକ୍ଷେପ ନେଇପାରିବେ ସେ ବିଷୟରେ ଆପଣ ଆଗକୁ ମଧ୍ୟ କହିବେ। ତେବେ ମୁଁ ଆସିବି ଗୟାଧର ବାବୁଙ୍କ ପାଖକୁ। ବର୍ତ୍ତମାନ ଅଭିଯୋଗ ଆସୁଛି କି କଳା ବଜାଇ ମାର୍କେଟରେ ହେଉଛି, ବହୁ ଷ୍ଟକ୍ ବହୁତ ଆଳୁ ହେଉ ପିଆଜ ହେଉ ତାହାକୁ ରଖି ଦିଆଯାଉଛି, ମାର୍କେଟକୁ ଛଡ଼ା ଯାଉନି, ଏଭଳି ସମ୍ଭବ ଅଛି କି ବର୍ତ୍ତମାନ ମାର୍କେଟରେ? ମୁଁ ଆପଣଙ୍କୁ କହିରଖେ ଯେ ମୋତେ ପ୍ରଥମେ ଆପଣ ପ୍ରଶ୍ନ କରିଥିଲେ ପରିବା ଉପରେ। ଆଜ୍ଞା, ମୁଁ ପରିବା ଖାଲି ଆଳୁ କଥା ଯଦି ଡିସ୍କସନ୍ କରାଯାଏ, ଏଠି ଆଲୋଚନା କରାଯାଏ ଯେ ଆଳୁ ଗୋଟିଏ ବର୍ଷରେ ଥରେ ଫସଲ ହୁଏ, ଯେଉଁଟାକି ତା ପାଇଁ ପାଗ ଅନୁକୂଳ, କେବଳ ନଭେମ୍ବର ମାସରେ ଆମ ଓଡ଼ିଶାରେ ଚାଷ ଆରମ୍ଭ ହୁଏ, ଜାନୁଆରୀ ମାସରେ ଆମେ ଅମଳ କରୁ, ସେ ବି ପର୍ଯ୍ୟାପ୍ତ ପରିମାଣ ନୁହେଁ। ଯେତିକି ଓଡ଼ିଶାରେ ଆମଦାନୀ ହୁଏ, ଗୋଟେ ମାସ ପାଇଁ ଓଡ଼ିଶା, ଗୋଟେ ମାସ ଓଡ଼ିଶା ଚଳିବା ଭଳିଆ ଆଳୁ ଆମଦାନୀ ହୁଏ ନାହିଁ ଆଜିକା ଡେଟ୍ରେ। ମୋର ଯାହା ଅନୁଭୂତି, ମୁଁ ମଧ୍ୟ ସେଇ ବ୍ୟବସାୟୀ ଜଣେ, ମୋର ଏକ୍ସପିରିଏନ୍ସ ବହୁତ ଅଛି, ମୁଁ 20 ବର୍ଷ ହେଲା ସେ ବ୍ୟବସାୟ ସହିତ ଜଡ଼ିତ, ପ୍ରତ୍ୟେକ ରାଜ୍ୟକୁ ମଧ୍ୟ ମୁଁ ଯାଇଛି। ମୁଁ ଟିକେ ଜାଣିବାକୁ ଚାହିଁବି, ଆଳୁ କେବେ ଆପଣ ବଜାରରୁ, ଏଇ ଯେଉଁ ଆମ ଲୋକାଲ ମାର୍କେଟରୁ ବା ଏଇ ଯେଉଁ ପ୍ରଡ୍ୟୁସର ପାଖରୁ, ଚାଷୀ ପାଖରୁ କିଣିଛନ୍ତି କି? ହଁ, ସେଇ ଯେତେବେଳେ ଆପଣଙ୍କ ଜାନୁଆରୀ ମାସରେ ଆମଦାନୀ ହୁଏ, ଚାଷୀମାନେ ଯାହାର 10 କ୍ୱିଣ୍ଟାଲ 20 କ୍ୱିଣ୍ଟାଲ କେତେ ପରିମାଣରେ ମାର୍କେଟରୁ ଆସେ, ଆମ ସେମାନେ ଚାଷୀ ଆମଦାନୀ କରନ୍ତି। ଆପଣ ଜାଣିବାକୁ ଚାହିଁବେ କେତେ ପରିମାଣର ମାର୍କେଟରୁ, କେତେ ପରିମାଣର ଆଳୁ ଆମ ମାର୍କେଟକୁ ଆସିପାରେ, ମାନେ ଚାଷୀମାନଙ୍କ ପାଖରୁ ମାର୍କେଟକୁ କେତେ ପରିମାଣର ଆସିପାରେ? ମାର୍କେଟକୁ ଯେତିକି ଆସେ ଲୋକାଲ ଚାଷୀ, ମାନେ ବିଗତ ଦିନମାନଙ୍କରେ ପର୍ଯ୍ୟାପ୍ତ ପରିମାଣରେ ଆଳୁ ଚାଷ ହେଉଥିଲା, ଆମେ ଲକ୍ଷ୍ୟ କରିଛୁ ଜାନୁଆରୀ ମାସରେ ଆମଦାନୀ ହୁଏ, ଫେବୃଆରୀ ମାସ ଶେଷ ବେଳକୁ ଆଉ ଆମ ଚାଷୀ ପାଖରେ ଆଳୁ ନଥାଏ ପୂର୍ବରୁ। ଏବେ ତ ଆଳୁ ଚାଷ, ଯାହା ସତ୍ୟ ସାର୍ କହିଲେ ଯେ ଚାଷ ପ୍ରତି ବିମୁଖ ହୋଇଛନ୍ତି, କାରଣ ଆଳୁ ଯେତେବେଳେ ସେମାନେ ଚାଷ କରୁଥିଲେ, ଚାଷ ସିଜିନ୍ରେ ଆମର ଶୀତ ଦିନଟା ଆମ ପାଣିପାଗ ସମ୍ପୂର୍ଣ୍ଣ ପନିପରିବା ଏବଂ ଆଳୁ ପାଇଁ ଅନୁକୂଳ ସମୟ। ମୋ ଅନୁଭୂତି କଥା କହୁଛି, ଏଇ ସମୟରେ ଯେଉଁ ଫସଲଟି ହୁଏ, କେବଳ ଆମ ଓଡ଼ିଶାରେ ଯେତେବେଳେ ଫସଲ ହୁଏ ପର୍ଯ୍ୟାପ୍ତ ପରିମାଣରେ ହୁଏ, ଡିସେମ୍ବର ମାସରୁ ଫେବୃଆରୀ ପର୍ଯ୍ୟନ୍ତ ଏଠି ଯେଉଁ ଚାଷୀମାନେ ଚାଷ କରନ୍ତି, ସେମାନେ ଉଚିତ ମୂଲ୍ୟ ପାଆନ୍ତିନି। ତାର କାରଣ ହେଲା କଞ୍ଚା ପରିବା କେବେ ହୋଡ଼ିଂ କରିହେବ ନାହିଁ, ତେଣୁ ଯେଉଁଦିନ ଆମଦାନୀ ହେଲା ସେଇଦିନ ବିକ୍ରି ହେବ ବଜାରକୁ ଆସିକରି, ବଜାରରେ ଯେତେବେଳେ ପ୍ରବଳ ଗଦା ହୁଏ ସେଠି 5 ଟଙ୍କା ଜିନିଷ 3 ଟଙ୍କାରେ ଚାଷୀ ବାଧ୍ୟ ହୋଇକରି ବିକେ, ନହେଲେ ତା ପରଦିନ ସଢ଼ିଯିବ, ତେଣୁ ଲୋକମାନେ ତାକୁ ନିଅନ୍ତି ସେଠି, ସେଇଟା ହୋଡ଼ିଂ କରିବା ଜିନିଷ ନୁହେଁ। କେବଳ ଆଳୁ ଗୋଟେ ଏମିତି ଜିନିଷ ଯେଉଁଟାକି ହୋଡ଼ିଂ କରି ହୁଏ, 8-10 ମାସ ପର୍ଯ୍ୟନ୍ତ ଆମେ ତାକୁ କୋଲ୍ଡ ଷ୍ଟୋର୍ରୁ ଆଣିକରି ଆମେ ବ୍ୟବହାର କରୁଛେ, ଯେଉଁଟା ପଶ୍ଚିମବଙ୍ଗରେ ପର୍ଯ୍ୟାପ୍ତ ପରିମାଣରେ ହେଉଛି, ଚାଷୀମାନଙ୍କର 100 ଏକର ଚାଷ ହେଉଛି। ଏଠି ଗୋଟେ ଗୋଟେ ଚାଷୀ ପାଖରେ 5 ଏକର ଜମି ରହିବା ମଧ୍ୟ ବହୁତ କଷ୍ଟକର, ଜନସଂଖ୍ୟା ଏବଂ ଆର ଆୟତନ ଯେତିକି, ଯେଉଁ କୋଷ୍ଟାଲ ଏରିଆରେ ଆଳୁ ଚାଷ ହେଉଛି, ଯେଉଁଟା କହିଲେ ପଞ୍ଚାନନ ସାର୍, ଯେଉଁ କୋଟା, କୋରାପୁଟ, କେଉଁଝର, ବଲାଙ୍ଗୀର, କଳାହାଣ୍ଡି, ଏସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ ପର୍ଯ୍ୟାପ୍ତ ପରିମାଣରେ ଜମି ଅଛି ଏବଂ ସେଠି ଚାଷୀ ନାହାନ୍ତି। ଯେଉଁଠି ଚାଷୀ ଅଛନ୍ତି ଚାଷୀ ନାହାନ୍ତି, ଅଭିଯୋଗ କରୁଛନ୍ତି ଗୟାଧର ବାବୁ କି ଗୋଟିଏ ମାସ ପାଇଁ କେବଳ ପ୍ରଡକ୍ସନ ଆମର ହେଉଛି, ଏ ବିଷୟରେ ସତରେ କ'ଣ ଗୋଟିଏ ମାସ ପାଇଁ ପ୍ରଡକ୍ସନ ହେଉଛି, ଯଦି ଗୋଟିଏ ମାସ ପାଇଁ ହେଉଛି ତେବେ ପରବର୍ତ୍ତୀ ସମୟରେ କ'ଣ କରାଯାଇପାରିବ, କିଭଳି ଷ୍ଟୋରେଜ୍ ବ୍ୟବସ୍ଥାକୁ ସୁଦୃଢ଼ କରାଯିବ, ଏମିତି ଆଲୋଚନା କରିବା। ତେବେ ସମୟ ହୋଇଛି ଏକ ବିରତିର, ବିରତି ପରେ ଜାରି ରହିବ ଆଲୋଚନା।